ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ଅଘଟଣ ଶ୍ରୀକ୍ଷେତ୍ରର ଶରଧା ବାଲିରେ ମଙ୍ଗଳବାର ଆଡ଼ପ ପହଣ୍ଡି ସମୟରେ ଘଟିଲା ଅଘଟଣ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବିଜେ ନୀତି ବେଳେ ଏହି ଅଘଟଣ ଘଟିଛି ଫଳରେ 6-7 ଜଣ ସେବାୟତ ଆହତ ଥିବା ଜଣାପଡ଼ିଛି ଆହତମାନଙ୍କୁ ଆମ୍ବୁଲାନ୍ସରେ ସଙ୍ଗେ ସଙ୍ଗେ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ସୂଚନା ଅନୁସାରେ ଆଜି ସନ୍ଧ୍ୟା ପ୍ରାୟ 7:30 ଶ୍ରୀଜୀଉମାନଙ୍କର ଗୋଟିଏ ପହଣ୍ଡି ଆରମ୍ଭ ହୋଇଥିଲା ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ହୋଇଥିଲା ଏହାପରେ ବଡ଼ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜରୁ ପହଣ୍ଡିରେ ତଳକୁ ଅଣାଯାଉଥିଲା ମହାପ୍ରଭୁଙ୍କୁ ଗୋଟିଏ ପହଣ୍ଡିରେ ଚାରମାଳ ଉପରୁ ତଳକୁ ଆଣୁଥିବା ସମୟରେ ଅସାବଧାନତାବଶତଃ ହଠାତ୍ ହାମୁଡ଼େଇଗଲେ ବଡ଼ଠାକୁର ବଳଭଦ୍ର କିନ୍ତୁ ସେବାୟତମାନେ ସତର୍କତାର ସହିତ ଠାକୁରଙ୍କୁ ଧରି ନେଇଥିଲେ ତେବେ ଏଭଳି ଅପ୍ରୀତିକର ଘଟଣାରେ 6-7 ସେବାୟତ ଆହତ ହୋଇଥିବା ଜଣାପଡ଼ିଛି ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଅନ୍ୟପଟେ ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ଜାରି ରହିଛି ତେବେ ଏହି ଅଘଟଣ ନେଇ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀଙ୍କୁ ବେଶ୍ ଆଘାତ ଲାଗିଛି ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି ଶହ ଶହ ବର୍ଷ ହେଲା ମହାପ୍ରଭୁଙ୍କର ଏହିଭଳି ପହଣ୍ଡି ହେଉଛି କିନ୍ତୁ ଆଜିର କାର୍ଯ୍ୟକ୍ରମରେ ସାମାନ୍ୟ ଅବହେଳା ପାଇଁ ଏତେ ବଡ଼ ଅଘଟଣ ଘଟିଯାଇଥିବା କୁହାଯାଉଛି ତେବେ ଘଟଣାର ତଦନ୍ତ ହେବା ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ଯାହାକୁ ଅଗଣିତ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।